ଭିଜିଲାନ୍ସ ପଞ୍ଚାରେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଅଫିସ ଓ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ ମୋଟ ଆଠଟି ଠିକଣାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଚାରେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଅଫିସ ଓ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ ମୋଟ ଆଠଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ସନ୍ତୋଷ ବାରିକ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି, କେତେ ସମୟ ହେଲାଣି ଚାଲିଛି ଏବଂ କ'ଣ କ'ଣ ଜବତ କରାଗଲାଣି? ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ଯୋଉ ଅଛନ୍ତି ଆଉ ଜଣେ ସରକାରୀ ବାବୁ ଆୟୁର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଆଠଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆଠଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସାହୁଜୀ ଅଛନ୍ତି, ତାଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ତାଙ୍କର ଆଠଟି ସ୍ଥାନରେ ଭୁବନେଶ୍ୱର, ଗୌତମ ନଗର ସମେତ ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ରେ ଚାଲିଛି ଚଢ଼ାଉ। ଏହି ଚଢ଼ାଉରେ 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ତେବେ ଭୋରୁ ସକାଳ 7ଟା ସମୟରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ଆଠଗଡ଼ରେ ଏକ ଭିଜିଲାନ୍ସ ଟିମ୍ ପହଞ୍ଚିଛି ବର୍ତ୍ତମାନ, କିନ୍ତୁ କୌଣସି, ଯେହେତୁ ଆଠଗଡ଼ରେ ଯୋଉ ରହିଛି ସରକାରୀ ବାସଭବନ ପ୍ରଦୀପ କୁମାର ସାହୁଙ୍କର, ସେ ଘରଟି ତାଲା ପଡ଼ିଥିବାରୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କ ଘର ସାମ୍ନାରେ ଠିଆ ହୋଇଥିବା ଆମେ ଦେଖିବାକୁ ଯାହା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଏବଂ କ'ଣ କ'ଣ ତାଙ୍କର ସମ୍ପତ୍ତି ଅଛି ସେ ତାଲିକା ସଠିକ ଭାବରେ ମିଳିପାରିନାହିଁ। ପୂର୍ଣ୍ଣ ତଦନ୍ତ କରିବା ପରେ ବିଡିଓ ପ୍ରଦୀପ କୁମାର ସାହୁଙ୍କର କେତେ ଟଙ୍କା ଅଛି, କେତେ ତାଙ୍କର ସମ୍ପତ୍ତି ଅଛି ଏବଂ କେଉଁ କେଉଁ ଜାଗାରେ ସମ୍ପତ୍ତି ତାଙ୍କର ଅଛି ସେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ମିଳିଛି, କେବଳ ପ୍ରଦୀପ କୁମାର ସାହୁଜୀ ଅଛନ୍ତି ବିଡିଓ ଆଠଗଡ଼ର। ତାଙ୍କର ଯୋଉ ରହିଛି ଆଠଟି ଜାଗା ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏବଂ ଆଠଗଡ଼ର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିନି। ତଥ୍ୟ ଭିଜିଲାନ୍ସ ଟିମ୍ ଦେବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ମାଧୁରୀ ନିହାତି ସନ୍ତୋଷ, ଯେଉଁ କଥା କୁହାଯାଉଛି ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଚାର ସମୟ ଥିଲା, ଟିକେ ସେ ସମୟକୁ ଯଦି ଆମେ ଆଲୋଚନାକୁ ଆଣିବା, ପ୍ରଚାର ବେଳେ ମୋଦି କହିଥିଲେ ଯେ ମାଫିଆଙ୍କ ଅଣ୍ଟା ଭଙ୍ଗାଯିବ, ଆଉ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଭିଜିଲାନ୍ସ ପଞ୍ଚାରେ ପଡ଼ୁଛନ୍ତି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ହଁ, ନିଶ୍ଚିତ ଭାବରେ ମାଧୁରୀ, ଯଦି ଆମେ କହିବା ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି, ଦୀର୍ଘ 25 ବର୍ଷ ସ୍ଥିର ସରକାର ରହିବା ସମୟରେ ଯୋଉ ଥିଲେ ମନ୍ତ୍ରୀ, ଯନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ଏବଂ ଆୟ ବହିର୍ଭୂତ ଯୋଉଭଳି ଭାବରେ ସୁକତେଲ ଯୋଉ ଥିଲେ ଯନ୍ତ୍ରୀ, ତାଙ୍କ ଘରୁ ଯୋଉଭଳି ଭାବରେ କୋଟି କୋଟି ଟଙ୍କା ବାହାରୁଥିଲା, ଇ ବି ଜଣେ କୋଟିପତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଠଗଡ଼ରେ ଯିଏ ଥିଲେ ପ୍ରଦୀପ କୁମାର ସାହୁ, ତାଙ୍କ ଘରୁ ବି ଯାହା ଅନୁମାନ କରାଯାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିବା ସହିତ ବିଭିନ୍ନ ସୁନା ଅଳଙ୍କାର ବାହାରିବାର ସମ୍ଭାବନା ରହିଛି। କାରଣ ଏ 25 ବର୍ଷ ଦୀର୍ଘ ଯୋଉ ବିଜେଡି ସରକାର ରହିଥିଲା, ଏବେ ମୋହନ ସରକାର ଆସିବା ପରେ ବର୍ତ୍ତମାନ ସରକାର ଯୋଉମାନେ ସବୁ ଥିଲେ ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ, ସେମାନଙ୍କୁ କିଭଳି ବାନ୍ଧି ଜେଲ୍ ପଠାଇବେ, ଯୋଉଭଳି ଭାବରେ କହିଥିଲେ ପ୍ରଧାନମନ୍ତ୍ରୀ ଏବଂ ଯୋଉଭଳି ଭାବରେ କହୁଥିଲେ ଆମର କଟକ ସାଂସଦ, ଯେ ଅନେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀ ଅଛନ୍ତି, ଜେଲ୍ ଫାଙ୍କା କରିବାକୁ ପଡିବ, କାରଣ ଜେଲ୍ରେ ଜାଗା ରହିବ ନାହିଁ, ଅନ୍ୟ ଏକ ଜେଲ୍ ତିଆରି କରିବାକୁ ପଡିବ। ଏହି ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସର, ମନ୍ତ୍ରୀ କୁହନ୍ତୁ, ଯନ୍ତ୍ରୀ କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତଙ୍କୁ ଜେଲ୍ରେ ପୁରାଯିବ ଏବଂ ଓଡ଼ିଶାକୁ ଏକ ସ୍ୱଚ୍ଛ, ନିର୍ମଳ, ପ୍ରଗତିଶୀଳ ଓଡ଼ିଶା କରିବା ପାଇଁ ଯେଉଁଭଳି ଭାବରେ ବିଜେପି ସରକାର ବା ମୋହନ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତାକୁ ସାଧାରଣ ମୋହନ ସରକାରଙ୍କ ଅମଳରେ କାହାକୁ ବି ମାଫ କରାଯିବ ନାହିଁ, ଅର୍ଥାତ୍ ମାଫିଆଙ୍କ ଅଣ୍ଟା ଭଙ୍ଗାଯିବ ଏକଥା କୁହାଯାଇଛି। ଏବଂ ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପରେ ବର୍ତ୍ତମାନ ମାଲିକମାନଙ୍କ ଭିତରେ ମଧ୍ୟ ବେଶ ଛନକା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସନ୍ତୋଷ ବାରିକ ଆଠଗଡ଼ ରିପୋର୍ଟର ଯୋଡ଼ି ରହିଥିଲେ ଫୋନ ଲାଇନ୍ରେ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।